ଶୁଣନ୍ତି, ଏଇଟା ଗୋଟେ ତଦନ୍ତଭୁକ୍ତ ଚାଲିଛି ଏବଂ ତଦନ୍ତରେ ମୋତେ ଆଜି ଡକେଇଥିଲେ ଆମର ଏସ୍ପି ସାର୍ ଥିଲେ, ଏଡିପିଓ ସାର୍ ଥିଲେ, କ୍ରାଇମବ୍ରାଞ୍ଚର ଯେଉଁ ସାର୍ମାନେ ଅଛନ୍ତି ଥିଲେ ସେମାନେ ଥିଲେ, ପାଲାକୁଣ୍ଡି ଆଇଏସି ସାର୍ ଥିଲେ, ସେମାନଙ୍କ ଆଗରେ ମୋର ଯାହା କହିବାର କଥା ଥିଲା ଆଉ ଯାହା ହେଇଛି ଘଟଣା ମୁଁ ସେମାନଙ୍କ ଆଗରେ ମୋର ବୟାନ ଦେଇସାରିଛି ଆପଣମାନେ ଯଦି ଆମକୁ କୋପରେଟିଭ୍ କରିବେ, ତଦନ୍ତ ଅନ୍ତର୍ଭୁକ୍ତ ଅଛି, ସେଥିପାଇଁ ଆପଣ ଏଇଟା ନ ପଚାରିଲେ ଆମ ପାଇଁ ବହୁତ ଭଲ। ସେ ଗୋଟିଏ କଥା ଆମେ କହିବୁ, ତଦନ୍ତରେ ଆପଣମାନେ ଯଦି ସାହାଯ୍ୟ କରିବାକୁ ଚାହୁଁଛନ୍ତି ସେ ବିଷୟରେ ନ ପଚାରିଲେ ଆପଣମାନଙ୍କ ପାଇଁ ଭଲ। ଆଉ ସେ ବିଷୟରେ ମୁଁ ମୋର ବୟାନ ଦେଇସାରିଛି, ଯାହା କହିବା କଥା ମୁଁ ମୋର ଉପରିସ୍ଥ ଅଫିସର ମାନଙ୍କର ଆଉ ଆୟୋଗଙ୍କ ଆଗରେ ସମସ୍ତଙ୍କ ଆଗରେ ମୁଁ କହିସାରିଛି, ଆପଣ ସେମାନଙ୍କ ଆଗରେ ବୁଝିବେ। ସେକେଣ୍ଡ ଥିଙ୍ଗ ହେଉଛି, ଆମେ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ଆମେ କାହା ଆଗରେ ଆମର ମାନେ ଯେଉଁ ସୁପେରିୟର ଅଛନ୍ତି ସେମାନେ ହିଁ କହିପାରିବେ, ଆମେ ତା ଉପରେ କିଛି କହିପାରିବୁ ନାହିଁ।